The Bitter Reality, Unveiling the Sad Truth with Keonjaria Toka. ଯେମିତି କି ହୁଏ କି ଜେନେରାଲି ଆମର ସବୁ କିନା ମାନେ ଆମର ଯେଉଁ ଅଛି ନା ଆମର ପିଢ଼ିଟା ଗୋଟେ ଅଲଗା ପ୍ରକାର ହେଇଯାଇଛି ପୁଅପିଲା ପାୱାର ହେଇଛନ୍ତି ଝିଅ ପାଇଁ ପ୍ରାୟ ପୁଅପିଲା ମାନେ ଝିଅ ଦେଖିଲା ହଁ ଝିଅ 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 ଦୁଇ କେତେ କେତେ ପର ପାଗଳ ହେଇଛନ୍ତି ସବୁ ଝିଅ ଲାଗି ଆଉ ଝିଅ ପିଲା ପାୱାର ହେଇଛନ୍ତି ଇନଷ୍ଟାଗ୍ରାମ ରିଲ୍ସ ଲାଗି ଲାଇକ୍ ଫଲୋର୍ସ ଯେ ଡ୍ରେସ୍ ଖୋଲୁଛି ତାର ବେଶୀ ଲାଗି ଆସୁଛି ଯେ ଡ୍ରେସ୍ ଖୋଲିଥାଏ ତାର ଲାଇକ୍ ଆସୁଛି ନାହିଁ ସବୁ ଆସ୍ତେ ଏତେ ପାଗଳ ହେଇଯାଉ ମନେ ଥାକୁ ଯେ ମୁଁ ଯେତେ ପ୍ରଶ୍ନ ଥିଲା ଇନଷ୍ଟାଗ୍ରାମ ଆସିବାର ଷ୍ଟାଟସ୍ ଡାଉନଲୋଡ଼ କରିଥିଲା ଗୋଟେ ଆଇ ଡି ଥିଲା ବିଂ କ୍ରିଏସନ୍ ବୋଲି ମୁଁ ସେଠି ଷ୍ଟାଟସ୍ ଡାଉନଲୋଡ଼ କରେ ଆଉ କିଛି ନାହିଁ ମୁଁ ତାପରେ ଆସ୍ତେ ଆସ୍ତେ ଦେଖିଲି ରିଲ୍ସ ଆସିଲା ଇନଷ୍ଟାଗ୍ରାମରେ ଦଶରେ ରିଲ୍ସ ନାହିଁ ଥିଲା ଜଷ୍ଟ ଖାଲି ଫଟୋ ଥିଲା ଆଉ ଏଇନା ରିଲ୍ସ ଆସିଗଲା ଇନଷ୍ଟାଗ୍ରାମରେ ସବୁ ରିଲ୍ସ ହେଲେ ପାୱଳିନି ଆସ୍ତେ ଆସ୍ତେ ସଫିଆ ଅନୁସାରେ ବି ବହୁତ ଜନ୍ମ ହେଇମାନେ ମୁଁ ମୋ ସାଙ୍ଗ ଯେଉଁ କୁମାର ଗୋଟେ କହୁଛନ୍ତି ସେ ଉପରେ ଗୋଟେ ରିଲ୍ସ ଲାଗିବ ଗୋଟେ ୱାନ୍ ଖାଇବ ସେ ପାୱଳ ହେଇଛି ରିଲ୍ସ ଲାଗି ତୁମର କିଛି ଫଲୋର୍ସ ଫଲୋର୍ସ ନେଇକି ଗୋଟେ କମେଣ୍ଟ କରିବ ଆଉ ପିଲାମାନେ ତୁମେ ତୁ କରିବ ତୁମେ କିସ ଖାଲି ସବୁବେଳେ ଝିଅ ଝିଅ ବୁଲୁଛ ମୋ ଝିଅ ନାହିଁ ସିଏ ନାହିଁ ହେଲା ମରିଯିବି ଇଏ ନାହିଁ ହେଲା ମରିଯିବି ସିଏ ମରିଯିବ ତୁ ତାର ଜୀବନ ଇଏ ମରିଯିବ ଭଲ ଭାଇବା ଗୋଟେ ଝିଅ କି ଗୋଟେ ଝିଅ କି ଚାହେଁ ଭଲ ଭାଇବା ମୁଁ ତ ଭଲ ଭାବେ ଦେଇପାରୁନି ହେଲା ଆଉ ଗୋଟେ ଜିନିଷ କହିଲେ ପଇସା ଆଉ ଆଜିକାଲି ଦୁନିଆରେ ପଇସା ନାହିଁ ନା କିଛି ନାହିଁ ବୁଝିଲ ଆଉ ବିନା ପଇସାରେ ତୁମେ କି ହେଉଛ ହଁ ସେ ତୁମକୁ ଭଲ ପାଉଛ ତୁମେ ତୁମେ ଚାକିରି ନାଇଁ କଲେ ତୁମେ ତା ଘରେ ତୁମେ ଦେଇଦେବେ କେହି ଦେବେ ନାହିଁ ଭଲ ପାଉଛ ଠିକ୍ ଅଛି ହଁ ତାର ଲିମିଟ୍ ଅଛି ତାର ଲକ୍ଷ ଲାଗି ନାହିଁ କି ଦିନ ରାତି ପୁରା ଚବିଶ ଘଣ୍ଟା ହେଲେ କଥା ନାଇଁ ହେଉଥିବି ହଁ ମୋର ଧନ ଶୋଇଲା ନା ଖାଇଲା ନା ହଗଲା ନା ମୁତଲା ନା ଏଇଟା କିସ ଘିନପଳା ପଳାଉଛନ୍ତି ଗୋଟେ ହେଲା ସେମିତି ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରାଙ୍କୁ ନେଇକିରି ମଧ୍ୟ ଅର୍ଜୁନ ଯାଇଥିଲେ ଶାସ୍ତ୍ରରେ ଲେଖା ହେଇଛି ଯେ ମର୍ଯ୍ୟାଦା ପୁରୁଷ କହୁଛି ନାଇଁକି ଆଦର୍ଶ ପୁରୁଷ ଜଣେ ଥିଲେ ଆଉ ଇନା ପିଲା ଗୁଡ଼ା ମଦ ବିଡ଼ି ସିଗରେଟ୍ ମାନେ ଯିଏ ଏତେ କୁଲ୍ ହେଇପାରିଲା ନାଇଁକି କେଟିଏମ୍ ଆସିଲା ମାନେ ମୋର ପୁରା କୁଲ୍ ଏତେ ଗାଡ଼ିରେ ତେଲ ପକେଇ ପଇସା ନାଇଁଥାଉ ସେ କେଟିଏମ୍ ନେଇକିରି ଝିଅ ପଠାଇବେ ତାପରେ ତାକୁ ନେଇକି ବୁଲେଇବେ ଇଏ କରିବେ ସିଏ କରିବେ ଆସ୍ତେ ଆସ୍ତେ ନା ପ୍ରେମଟା ବଦନାମ ହେଇସାରିଲାନି ଆଜିକାଲି ପ୍ରେମ ଷ୍ଟାର୍ଟ ବଡ଼ ହେଇଯାଉଛନ୍ ଏଇଟା ଅୟ ଜାଗା ପହଞ୍ଚି ଯାଉଛି ଆରାମସେ ଏ ଗୋଟେ ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ନା କରିଛ ନାଇଁ ଯେଉଁ ଏଇ କଥା ମୁଁ କରୁଛି ଏଇଟା ଠିକ୍ କି ଭୁଲ ବାପାମାର ଗୋଟେ ସେଇ ଯେଉଁ ଯେମିତି ଚାହୁଁଥିଲେ ଯେମିତି ମୁଇଁ ହୁଏ ବୋଲିକିରି ସେଟା ହେଇପାରିଲି କି ନାଇଁ ମୁଁ ତ ହେଇପାରିଲିନି ମୋର ଗୋଟେ ମାନେ ଠିକ୍ ଅଛି କାହାଣୀ ମୁଁ ହେଇପାରିଲିନି ଯେମିତି ଚାହୁଁଥିଲେ ପୁରା ଟପର୍ ଛୁଆ ପାଠ ପଢ଼ିକିରି ପୁରା ଟପର୍ ଟପ୍ କରିବା ଇଏ କରିବା ଏମିତି ମୋ ଦ୍ୱାରା ହେଲା ନାହିଁ ଟ୍ରାଏ କରିଥିଲି ନାଇଁ ବୋଲି ନାହିଁ ବଟ୍ ହୁଏ ନାହିଁ ଆଉ ସେମାନେ କହିଲେ ଘରେ କହିଲା ଆମେ ହେଲେ ବି ମୁଇଁ ଛାଡ଼ିକି ନାହିଁ ଭିଡ଼ିଓ ବନେଇବା ଆସ୍ତେ ଆସ୍ତେ ଗୋଟେ ଗୋଟେ ପକାଉଛନ୍ତି ଆଉ ଏମିତି ବି ଟିକେ ମଝିରେ ସେମିଷ୍ଟାର ଲାଗିଲେ ପଳେଇ ଆସୁଛି ତ ମୁଇଁ ପକେଇ ପାରିଥାନ୍ତି ଭିଡ଼ିଓ ଏବେ ବାପା ମା ଖୁସି କରିପାରିଛ ଥରେ ହେଲେ ନିଜ ଲାଇଫ୍ରେ ହେଟା କେହି ମ୍ୟାଟର କରନ୍ତିନି ହେଲା ତୁମେ ନିଜର ଗାର୍ଲଫ୍ରେଣ୍ଡ ଖୁସି କରିଥିଲେ ତ ବହୁତ କିଛି କରିଛ ବହୁତ କିଛି ହେଟ ତୁମେ ତୁମେ ମୋର ଭଲ ଭାବରେ ଜାଣିଛ ତୁମେ କି ନାଇଁ କରିବ ଗାର୍ଲଫ୍ରେଣ୍ଡ ଲାଗି ସବୁ କରିପାରୁଛ ସିଏ ଯାହା କହିଛି ଏଇଟା ଦରକାର ବାବୁ ଧନ ମୋର ଏଇଟା ଦରକାର ଆଉ ଆଜି ନାନ୍ ଖାଇତେ ଲାଗି ଇଚ୍ଛା ହେଉଛି ଆଜି ଡେରି ମିଲ୍କ ଏଇଟା ଖାଇତେ ଲାଗି ଇଚ୍ଛା ହେଉଛି ସବୁ ନେଇକି ପହଞ୍ଚେଇଛ ଯେତେବେଳେ ଯାହା କହିଛି ତାହା ନେଇକି ପହଞ୍ଚେଇଛ ତୁମେ ଗୋଟେ କାମ କରିବ ଦିନେ ଡେରି ମିଲ୍ ଗୋଟେ ନେଇକି ତୁମର ମା' ପାଖକୁ ଯିବ ଆଉ ଆଉ ଗୋଟେ ଡେରି ମିଲ୍ ନେଇକି ତୁମ ଗାର୍ଲଫ୍ରେଣ୍ଡ ପାଖକୁ ଯିବ ଗାର୍ଲଫ୍ରେଣ୍ଡଟା ତୁମର ସବୁ ତୁମର ସାମ୍ନା ନି ଡେରି ମିଲ୍ଟା ଏତିଆ ଖାଇଦିଆ ଯେଉଁ ମା' ଥିଲେ ନେଇକି ମା' ପାଖକୁ ନେଇକି ଯିବ ସେ ଖଣ୍ଡେ ତୁମେ ଫାଷ୍ଟ ଖୁଏଇଆ ଆଜିକାଲି ମାନେ ମା' ବାପା ମାନେ ଟିକେ ମାନେ ଛୁଆ ଇଚ୍ଛା ହେଉଛନ୍ତି ନାହିଁ ମାନେ ଭାବନ୍ତି କି ଆମର ଲାଇଫ୍ଟା ବେଶୀ ଏକ୍ସପିରିଏନ୍ସ ଅଛି ଆମେ ବେଶୀ ଜାଣିଛୁ ମାନୁଛୁ ତୁ ବେଶୀ ଜାଣିଛ ତୁମର ଲାଇଫ୍ରେ ବେଶୀ ଏକ୍ସପିରିଏନ୍ସ ଅଛି ବହୁତ ହିଁ ଅଛି ଯେଉଁଟା ସେଇ ଜମାନ ନେଇକି ଥିଲା ଆଉ ଏଇନା ହେଲାନି 2023 ମସିହା ଏଇନା ଆଉ ଆଗ ଏମିତି ଲୋକମାନେ କି ପ୍ୟାକ୍ ନାହିଁ ଆମେ ଯେଉଁ ଶାନ୍ତି ସେଇ ଟାଇମ୍ରେ ଲୋକମାନେ ଗୋଟେ ଫୋନ୍ କରିଥିଲେ ପାହାଡ଼ ଉପରେ ଆସୁଥିଲେ ଏଇନା ପାହାଡ଼ ଉପରେ ମଧ୍ୟ 4G 5G ଚାଲିଛି ଡିଫରେନ୍ସ ବହୁତ ଅଛି ଇଆଡ଼େ ତାର ଇଚ୍ଛା ଥିବ ଅଲଗା ଜିନିଷ କର ତୁମେ ତାକୁ ସବୁ ଘରେ ଫୋର୍ସ କରୁଥିବ ନାହିଁ ତ ଏଇଟା ନିକର ଏଇଟା ନିକର ଏଇଟା ନିକର ଚାଲିଥାଏ ଏଇଟା କେହି ବୁଝେଇ ଦେ ଟ୍ରାଏ କରନ ନାହିଁ ହଁ ଏଇନା ଆମେ ପ୍ଲସ୍ ଥ୍ରୀ କରୁଛେ ଘରେ ଦେଉଛନ୍ତି ପଇସା ପ୍ଲସ୍ ଥ୍ରୀ କରିସାରିବି ଯଦି ହଠାତ୍ ଚାକିରି ନାହିଁ ମିଳିଲା ନିଜେ ଘରେ ବର୍ଷେ ବସିଲି କି ବିଏଡ଼ଟା ଆଡ଼ମିସନ୍ ନାହିଁ ମିଳିଲା ହଠାତ୍ ଯଦି ଘରେ ଧନ ଘରେ ବର୍ଷେ ବସିଲି ନା ସେ ଲୋକ କେତେ କଥା କେମିତି ଆସିବି ଘରେ ପିଲାଟା ବେକାର ନାହିଁ ଘରେ ବସିଛି କି କରୁଛି କି ନାଇଁ କେତେ ଇନକମ୍ କରୁଛି ଭାଇ ପିଲାମାନେ ତୁମକେ ମାନେ ପଇସା କମିକି ପଳିଆ ଓନ୍ଲି ୱିମେନ୍ ଚିଲଡ୍ରେନ୍ ଆଣ୍ଡ ଡଗ୍ସ ଆର୍ ଲଭ୍ଡ ଅନକଣ୍ଡିସନାଲି ୱିମେନ୍ ଚିଲଡ୍ରେନ୍ ଆଣ୍ଡ ଡଗ୍ସ ଆର୍ ଲଭ୍ଡ ଅନକଣ୍ଡିସନାଲି
A man is only loved under the condition that he provides something. তোর পয়সা আসলে যাই তোমাকে মানে লোক আসবে ভালো হবে না তোমাকে কি বাসি বাড়কে বোঝা যায় তোমাকে বুঝলো না যা কথা তো পয়সাটা ইনকাম করতে পারে নাহলে তোমার তোমার এটা কিছু অফার কি করবো এটা বাহাই গলা পিলাটা নাকি পয়লা বাহাই গনে তাকে গোটে শাড়ি কিনতে নাই পারলা লাইফ বললো না সে খুশিরে অছি না তুই খুশিরে অছু কিছু নাই তার কোন নাকি ভাল পাওয়া সব জিনিস নাই থাকবে পয়সা নাই কমাইলে কিছু করবার না জীবনটা লাইফরে যদি কিছু করবার অছি তো পয়সাটা ইনকম কর কিছু লেখি নাই কি করবি কি নাই জাস্ট গোটে গোটে মতো ইচ্ছা থাকলে গোটা মানে মন মন ভিতরে ভাবনা গোটে কথা তো কইদেলি তো এটা তো রেটিং এতে এতে এক্সপেক্ট করি নাই থ আউ জাস্ট হালকা এটা ভিডিও যে বহুত বঢ়িয়া মানে স্টোরি টেলিং ভিডিও আনবি এই তার পরে পরে আস্তে আস্তে মানে কিছু কথাটা শেয়ার করলে মনের বয়স হালকা হয়ে যায় দুঃখ বাঁটলে কমে সুখ সুখ বাঁটলে বড় কোন নাকি সেটাও